ଥରେ ଗୋଟେ ଝିଅ ତା ବାପାକୁ ଅତି ସୁନ୍ଦର ପ୍ରଶ୍ନଟିଏ ପଚାରିଲା। କହିଲା, ବାପା, ଏ ଅଗଣାରେ ଯେଉଁ ଗଛଟା ଅଛି ତାକୁ ବାରି ପଛପଟ ବଗିଚାରେ ଲଗେଇଦେବି କି? ତାପରେ ବାପା କହିଲେ, ଝିଅ, ଇଏ ହେଉଛି 4 ବର୍ଷର ପୁରୁଣା ଗଛ। ନୂଆ ଜାଗାରେ ଆଉ ନୂଆ ମାଟିରେ ବଢ଼ିବା ମୁସ୍କିଲ ହେଇଯିବ, ସିଏ ମରିଯିବ। ତାପରେ ଝିଅ କହିଲା, ବାପା ଜାଣିଛନ୍ତି, ଆପଣଙ୍କ ଅଗଣାରେ ଆଉ ଗୋଟେ ଗଛ ବି ଅଛି, ଆଉ ସିଏ ହେଉଛି 22 ବର୍ଷର ପୁରୁଣା ଅଟେ। ସିଏ କ'ଣ ନୂଆ ଜାଗାରେ ବଞ୍ଚିପାରିବ? ଝିଅର କଥା ଶୁଣି ବାପା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଏମିତିକା ଶକ୍ତି ପୁରା ଦୁନିଆରେ କେବଳ ଗୋଟେ ସ୍ତ୍ରୀ ପାଖରେ ଅଛି, ଯିଏ ନୂଆ ଜାଗା ସହିତ ଆଡଜଷ୍ଟ କରି ରହୁଛି ଆଉ ପୁରା ପରିବାରର ସେବା କରୁଛି। ନିଜର ପୁରା ଜୀବନ କେବଳ ପରିବାର ପାଇଁ ବିତେଇ ଦେଉଛି। ଗୋଟେ କଥା ମନେ ରଖନ୍ତୁ, ଯେବେ ବି କାହାର ଝିଅକୁ ବୋହୂ ବନେଇକି ଆଣୁଛନ୍ତି, ତାହେଲେ ତାକୁ ବି ନିଜର ଝିଅ ଭଳି ଭଲ ପାଇବା ଦିଅନ୍ତୁ, କାହିଁକି ନା ସିଏ ବି କାହାର ଝିଅ ହେଇଥାଏ। ଧନ୍ୟବାଦ।